Hi friends, welcome to my kitchen. ଯେ ମୁଁ ଆପଣମାନଙ୍କ ପାଇଁ ଗୋଟେ ତାଳର ରେସିପି ନେଇକି ଆସିଛି। ଗୋଟେ ତାଳ ଫୁଲୁରି କିମ୍ବା ତାଳ ବରା ବି ଆପଣ କହିପାରିବେ। ଦେଖନ୍ତୁ, ସେଥିପାଇଁ ଗୋଟେ ପାଚିଲା ତାଳ ଦରକାର। ଆପଣ ପାଚିଲା ତାଳକୁ ନେବେ, ଏମିତି ଉପର ଚୋପାକୁ ଛଡ଼େଇ ଦେବେ। ଗୋଟେ ପରସ୍ତ ଧୀରେ ଧୀରେ ବାହାର କରିବେ, ଏଇଟା ଛାଡ଼ିଯିବ ଅଟୋମେଟିକ୍। ଯେହେତୁ ପାଚିଛି ସେଥିପାଇଁ ଛାଡ଼ିଯିବ। ଏମିତି ଚାରିକର ଯାକ ଏମିତି ଚୋପା ଛଡ଼େଇ ସାରିଲା ପରେ ମଝିରୁ ତାକୁ ଦିଫାଳ କରିଦେବେ। ଏମିତି ତିନି ଫାଳ ହେଇଗଲା। ଦେଖନ୍ତୁ, ତାକୁ ସବୁ ଚୋପା ଛଡ଼େଇକି ଏବେ ତାକୁ ଗୋଟେ ଗ୍ରେଟରରେ ତାକୁ ଏମିତି କୋରିଦେବେ, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି। ତା ଦେହରୁ ଏମିତି ପଲ୍ପ ସବୁ ବାହାରିଯିବ। ତିନିଟା ତାଳରୁ ଏତିକି ପଲ୍ପ ବି ବାହାରିଛି। ସେଥିପାଇଁ ଗୋଟେ କଡ଼େଇ ବସେଇଦେବେ। କଡ଼େଇଟି ଗରମ ହେଲା ପରେ ଗୋଟେ ଏମିତି ଜାଲି ଦେଇଦେବେ। ଜାଲିରେ ସେ ତାଳର ଯେଉଁ ଆଣ ବାହାର କରିଥିବେ ତାକୁ ଏଇଥିରେ ଦେଇକି ଏମିତି ଧୀରେ ଧୀରେ ଏମିତି ଚଲେଇବେ। ଚଲେଇଲେ ସେଥିରେ ଯେଉଁ ଆଂଶୁ ଗୁଡ଼ା ରହିଯାଇଥିବ ସେଗୁଡ଼ା ଉପରେ ରହିଯିବ, ଆଉ ସବୁ ପଲ୍ପ ଗୁଡ଼ା ତଳେ ବାହାରିଯିବ। ଏବେ ତାକୁ 5ରୁ 10 ମିନିଟ୍ ପାଇଁ ରାନ୍ଧିଦେବେ। ସେଥିରେ କିଛି ଚିନି ଦେଇଦେବେ। ତାଳ ଟିକେ ମିଠା ଅଛି, ଆଉ ଟିକେ ଚିନି ଦେଲେ ଟିକେ ବେଶୀ ମିଠା ଲାଗିବ। ତେଣୁ ମୁଁ ଚିନି ଦେଇଦେଇଛି। 5ରୁ 10 ମିନିଟ୍ ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେଥିରେ ଏବେ କିଛି ଚାଉଳକୁ ଭେଦେଇକି ଛାଣିକି ଦେଖନ୍ତୁ, ମୁଁ ତାକୁ ଚୁନା କରିଦେଉଛି। ଚୁନାଟି ବେଶୀ ପାଲିସ୍ କରିବେନି, ସୁଜି ଦାନା ଭଳିଆ ଯେମିତି ହେଇଥିବ ସେମିତି ପାଲିସ୍ କରିବେ। ଦେଖନ୍ତୁ, ସେଥିପାଇଁ ଚୁନା ହେଇଗଲା। ଏବେ ସେଇ ଯେଉଁ ତାଳ ଆଣଟି ଥଣ୍ଡା ହୋଇଗଲାଣି, ସେଥିରେ କିଛି ନଡ଼ିଆ କୋରା ଦେଇଦେବେ, ଆଉ କିଛି ଚାଉଳ ଚୁନା ଦେଇଦେବେ। ତାକୁ ଏବେ ଟିକେ ଲୁଣ ପକାଇକି ସେଥିରେ ଗୋଳେଇ ଦେବେ। ପ୍ଲିଜ୍ ଭିଡ଼ିଓଟି ନିଶ୍ଚିତ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଗୋଳେଇ ହେଇଗଲା। ଏବେ କଡ଼େଇରେ ତେଲ ଗରମ କରିଦେବେ। ଏମିତି ଛୋଟ ଛୋଟ ବଲ୍ ସାଇଜ୍ର ଛାଣିଦେବେ। ବହୁତ ହି ବଢ଼ିଆ ଲାଗେ। ଛୋଟବେଳେ ମୋ ବୋଉ କରେ, ମୁଁ ଖାଏ। ଏଥର ଫାଷ୍ଟ ଟାଇମ୍ ପାଇଁ ମୁଁ କରିଛି, ପରଫେକ୍ଟ ହେଇଥିଲା, ବଢ଼ିଆ ଲାଗିଥିଲା। ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ କହିବେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଏଇଟା ଓଲଟେଇ ଦେବେ। ଏ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ନିଶ୍ଚିତ ଆପଣମାନେ ଘରେ ଟ୍ରାଏ କରିବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ।